ପାଲୁ ତୋ ଗାଲଟା ଏମିତି କ'ଣ ହେଇଛି ମ? କଣ କହିବି ରେ ମଙ୍ଗୁ, ସାଇକେଲରେ ଆସି ଆସି ରାସ୍ତାରେ ଗୋଟେ ସୁନ୍ଦର ଝିଅ ଦେଖିଦେଲି ତ, ତାକୁ ଦେଖୁ ଦେଖୁ ନାଳ ଭିତରେ ପଶିଗଲି। ଆରେ ଆରେ ତୋ ଗାଲଟା ତ ସିଝିକି ପୁରା ପୋଡ଼ା ବାଇଗଣ ଭଳିଆ କଳା ହେଇଯାଇଛି। ହେଲେ ତୁ ତ ସାଇକେଲରୁ ପଡ଼ିଲୁ, ତୋ ଗୋଡ଼ ହାତ ତ କିଛି ହେଇନି, ତୋ ଗାଲଟା କଳା ହେଲା କେମିତି? ନା ତୁ ମତେ ମିଛ କହୁଛୁ ବୁଝିଲୁ। ସତ କହ ଏମିତି କେମିତି ହେଲା, ସତ କହ। ସତ କହିବ ନା ଆର ଗାଲଟା ବି ସେମିତି କରିବି ତୋର, ସତ କହ। ସରି ସାଙ୍ଗ, ସରି। ତୁ ଶଳାଟା ଭାବୁଛୁ ମୁଁ କିଛି ଜାଣିପାରୁନି ନାଇଁ? ଶଳା କାହାକୁ ଗୋଟେ ଲାଇନ୍ ମାରିକି ଚାପଡ଼ ଖାଇକି ଆସିଛୁ, ଏଠି ମତେ କହୁଛୁ କ'ଣ ନା ସାଇକେଲରୁ ପଡ଼ିଗଲି ନାଇଁ? ତୁ ଜାଣିଲୁ କେମିତି? କି ତୁ ଲାଇନ୍ ମାରିକି ସେଠି ଯୋଉ କୁଟା ଗୁଡ଼ା ଖାଉଥିଲୁ, ସେ କୁଟିଆ ବାଲାଙ୍କ ଭିତରେ ପରା ମୁଁ ବି ଥିଲି। ଏ ଭଗବାନ, ମୋ ଶଳାଟା ସବୁଠି ଫସି ଯାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।